ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମ୍ପୂର୍ଣ୍ଣ ଭାବରେ ଭଲରେ ଥିବେ। ଆଜି ଆପଣମାନଙ୍କୁ ଦେଖେଇବି ଏମିତି ଏକ ଆଶ୍ଚର୍ଯ୍ୟଜନକର କଥା, ଆଉ ଯେଉଁଟାକି ଅତି ଆନନ୍ଦଦାୟକ। ଆମର ଖିରିଟେଙ୍ଗରି ଗ୍ରାମରେ ଅବସ୍ଥିତ ଥିବା ଧାନବେଣୀ ମନ୍ଦିରର ଜଳାଶୟର ରହସ୍ୟ, ଯେଉଁଟାକି ଧାନବେଣୀ ମଠ ଉପରେ ପଥର ନିକଟରେ ଅବସ୍ଥିତ। ଠିକ୍ ଅଛି, ଆମେ ଶୁଣିନେବା ଏଇ ଜଳାଶୟ ବାବଦରେ ଆମ ଘନିଷ୍ଠ ବନ୍ଧୁ ହେମନ୍ତଙ୍କ ପାଖରୁ। ଆଚ୍ଛା ହେମନ୍ତ ବାବୁ, ମୋତେ ଟିକେ କହିଲେ, ଏଇ ଯେଉଁ ଜଳାଶୟ ବାବଦରେ ଆମ ଭାଷା ଆମ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଯେଉଁ ବନ୍ଧୁମାନଙ୍କୁ କ'ଣ କହିବେ? ଇଏ ହେଉଛି ଆମ ଖିରିଟାଙ୍ଗିରି ଗ୍ରାମର NH 49 ନିକଟରେ ଥିବା ଧାନବେଣୀ ପାହାଡ଼, ଯେଉଁଠାରେ କି ଶୂନ୍ୟ ମନ୍ଦିର ଅଛି ଏବଂ ଶୂନ୍ୟ ମନ୍ଦିର ଶୋଭା ବଢ଼ଉଛି ଏଇ ଛୋଟ ଜଳାଶୟଟି। ଏଇ ଜଳାଶୟଟି ଏମିତି ଏକ ଜଳାଶୟ, ଯେଉଁଥିରେ କି ଖରାଦିନ ମଧ୍ୟ ତାହାର ଜଳ ଶୁଖିନଥାଏ। ତାହାର ପ୍ରକୃତ କାରଣଟି କ'ଣ ନା, ଏହାର ପ୍ରକୃତ କାରଣ ଯେ ଯେଉଁ ଶୂନ୍ୟ ମନ୍ଦିର ଅଛି, ଏଇ ଠାକୁରାଣୀଙ୍କ ମହିମା ଅପାର କୃପାରୁ ସବୁଦିନେ ଜଳ ଭରି ରହିଥାଏ, ଯାହାକୁ ଦେଖିବା ପାଇଁ ପାଖ ଆଖ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସିଥାନ୍ତି। ମାଘ ମାସ ପୂର୍ଣ୍ଣମୀରେ ଏଠାରେ ବଡ଼ ଧରଣର ପୂଜାପାଠ କରାଯାଏ, ଯାତ୍ରା ଅନୁଷ୍ଠିତ ହୋଇଥାଏ। ଇଏ ଏମିତି ଏକ ମନ୍ଦିର। ଧନ୍ୟବାଦ ହେମନ୍ତ ବାବୁ, ଆମର ଯେଉଁ ଚ୍ୟାନେଲକୁ ଦେଖୁଥିବାର ବନ୍ଧୁମାନଙ୍କୁ ଯେଉଁ କିଛି ରହସ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ। ସାଙ୍ଗମାନେ, ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଆପଣମାନେ, ଏହା ହେଉଛି ଧାନବେଣୀ ମନ୍ଦିରରେ ଥିବା ଯଜ୍ଞ କୁଣ୍ଡ, ଯେଉଁଠାରେ କି ସମସ୍ତ ଲୋକମାନେ ଆସି ମାଘ ପୂର୍ଣ୍ଣିମାରେ ହେଉଥିବା ମେଳାରେ ଏଠାରେ ଯଜ୍ଞ କରିଥାନ୍ତି ଆଉ ତାଙ୍କର ମନସ୍କାମନା କରିଥିବା, ପୂରଣ ହୋଇଥିବା ମାନସିକ ମଧ୍ୟ ଦେଇଥାନ୍ତି। ଏ ହେଉଛି ଧାନବେଣୀ ମନ୍ଦିରର ଶୂନ୍ୟ ମନ୍ଦିରର ଏଣ୍ଟ୍ରି ହେଉଥିବା ଦୃଶ୍ୟ। ଆଉ ଦେଖନ୍ତୁ, ଏଇ ହେଉଛି ଛୋଟ ରାସ୍ତାଟି କିଭଳି ଭାବରେ ଯାଇଛି। ଆଉ ଏଇ ସାମ୍ନା ପଟର ଦୃଶ୍ୟ କିଛି ଦେଖି ନିଅନ୍ତୁ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଧାନବେଣୀ ଉପରେ ଅବସ୍ଥିତ ଥିବା ମନ୍ଦିର ପାଖରର ଜଳାଶୟର ଦୃଶ୍ୟ। କିଭଳି ଭାବରେ ଅତି ସୁନ୍ଦର ଦୃଶ୍ୟ ଆପଣ ସାଙ୍ଗମାନେ ଦେଖିପାରୁଛନ୍ତି। ଏଇ ଜାଗାଟି ହେଉଛି ସମ୍ପୂର୍ଣ୍ଣ ପଥରମୟ, ଯୋଉଟା ଆଜି ଆମେ ଆସିଛୁ, ମୁଁ ଓ ମୋ ଘନିଷ୍ଠ ବନ୍ଧୁ ହେମନ୍ତ। ଆଉ ଏଇ ଯେଉଁ ସ୍ଥାନଟି ଦେଖୁଛନ୍ତି, ଏଇ ସ୍ଥାନର ନାମ ହେଉଛି ଖିରେଇଡାଙ୍ଗିରିରେ ଅବସ୍ଥିତ ଥିବା NH 49 ନିକଟବର୍ତ୍ତୀ ଧାନବେଣୀ ଶୂନ୍ୟ ମନ୍ଦିର ଆଉ ଧାନବେଣୀ ମଠ, ଯେଉଁଟାକି ଆମର ମାଘ ପୂର୍ଣ୍ଣିମାରେ ହିଁ ଯାତ୍ରା ବା ମେଳା ଅନୁଷ୍ଠିତ ହୁଏ ଆଉ ଏଠାରେ ବହୁତ ଦୂର ଦୂରାନ୍ତର ଲୋକ ଆସିଥାନ୍ତି। ଆଉ ଏଇ ଯେଉଁ ସମୟଟା ଦେଖୁଛନ୍ତି, ଏଇ ସମୟଟା ହେଉଛି ସନ୍ଧ୍ୟା ବେଳର ସମୟ, ଯେଉଁଟାକି ଇଭିନିଂ ବେଳର ସମୟ। ଆଉ ବହୁତ ଦିନ ପରେ ଆମେ ଆଜି ମାନେ ଭେଟ ହେଇଛୁ ଆଉ ଭେଟ ହେଲା ପରେ ଖୁବ୍ ମଜାମସ୍ତି କରିବା ପାଇଁ ପଳେଇ ଆସିଛୁ, ଯେଉଁଟାକି ଦେଖି